ଆଜି ଏଇ କାମଟାକୁ ନ ସାରିଲେ ଆଉ ହବନି। କାରଣ ଦେଖନ୍ତୁ ମୁଁ ଯୋଉ ସର ରଖୁଥିଲି ସେଇଟା ପୁରା ଫୁଲ ହେଇଗଲାଣି। ତ ଏଇ ସରଟା ପ୍ରାୟତଃ 15 ଦିନ ହେଇଗଲାଣି ମୁଁ ରଖୁଛି। ତ ସେ ପୁରା ଫୁଲ ହେଇଗଲାଣି ଆଜି ତାକୁ ଆଉ ଲହୁଣୀ ନ ବାହାର କଲେ ଆଉ ସେଥିରେ ଜାଗା ନାହିଁ। ଆଜି ଚାଲନ୍ତୁ ମୁଁ ସେଥିରୁ ଲହୁଣୀ ବାହାର କରିଦେବି। ମୁଁ କଣ କରେ ନା ଯୋଉ କ୍ଷୀର ଆସେ ଛୁଆଙ୍କର ଧର ପିଇବା ପାଇଁ ସେ ଆଉ ପିଉନାହାନ୍ତି ଏଇଠି ବହୁତ ଦିନ ହେଇଗଲାଣି। ସେଇଥିପାଇଁ ମୁଁ ତାକୁ ଏମିତି ଫୁଟେଇ ଦିଏ। ଫୁଟେଇ ଦେଇକି ତାକୁ ଫ୍ରିଜରେ ରଖିଦେଲେ କଣ ହବ ନା ଆମେ ଯୋଉ ସରଟା ଅଛି ସେଇଟା ପୁରା ମୋଟା ହେଇକି ବାହାରିବ। ତ ସେଇ ସର ଗୁଡାକ ମୁଁ ଏମିତି ଗୋଟେ ଡବାରେ ଷ୍ଟୋର କରି ରଖିଦିଏ ଫ୍ରିଜ ରେ। ତ ସିଏ ଯେତେବେଳେ 8-15 ଦିନ ହେଇଯାଏ ତ ମୁଁ ତାକୁ ଏମିତି ଘିଅ ପ୍ରିପେୟାର କରେ। ତ ଏଇଠି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦଉଛି। ଗ୍ରାଇଣ୍ଡର ଜାରରେ ଟିକେ ବରଫ ଦେଇଦେଲେ ସେ ଭଲସେ ପୁରା ଲହୁଣୀ ଟା ବାହାରି ଆସିବ। ତ ସେଇଥିପାଇଁ ମୁଁ ତାକୁ କରିସାରିଲା ପରେ ମୁଁ ଏଠି ଗୋଟେ କଡେଇ ନେଇଗଲି। କଡେଇରେ କଣ କଲି ନା ଟିକେ ତ କଡେଇ ଟା ଗରମ ହେଇସାରିଲା ତାପରେ ତାକୁ ଢାଳିଦେଲି। ଦେଖ ଗୋଟେ ଘିଅ ହେଇ ବାହାରି ଆସିଲାଣି ସାଙ୍ଗେ ସାଙ୍ଗେ। ତ ଅତି 5 ମିନିଟ ଭିତରେ ଘିଅ ହେଇଯିବ। ତ ଦେଖନ୍ତୁ ମୋର ଏଠି କେତେ ଘିଅ ବାହାରିଛି। ତ ସେତିକି ମାନେ 15 ଦିନର ସରରୁ ତ ମୋର ଅଧ କେଜି ପାଖାପାଖି ଘିଅ ବାହାରିଛି।